ଭିକାରୀ ପ୍ରକୃତି ନୁହଁ କଂଗ୍ରେସ ଲୋକଙ୍କର, ଏଗୁଡ଼ା କଞ୍ଚା ମିଛ। କଂଗ୍ରେସ ସେମିତି ପଇସା ନେବା ଲୋକ ମୁଁ କାହିଁ ଦେଖିନି, ପଇସା ମାଗିବା ନାହିଁ ନା ହେଲେ କଂଗ୍ରେସ ଲୋକ କାହାକୁ ହାତ ପତାନ୍ତିନି। ଭିକାରୀ ପ୍ରକୃତି ନୁହଁ କଂଗ୍ରେସ ଲୋକଙ୍କର। ଆମ ସଭାପତି ବଢ଼ିଆ ସଭାପତି, ଆମ ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାର ଆ ଭେରି ଅନେଷ୍ଟ IPS, ଆମର ସେସବୁ ଲୋକ ନାହାନ୍ତି। ସେ ଗୋଟେ ଏ ଦଳକୁ ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିକି ବେଳେ, ଏଗୁଡ଼ା ଶସ୍ତା କଥା। ମୁଁ ତାର ମୁଁ ନିଜେ ତ ଜାଣିନଥିଲି, ମୁଁ ଜାଣିଲାଣି, ମୁଁ ଗୋଟେ ଆଗ ନିଜେ ଇନକ୍ୱାରି କରେ। ଯଦି ସତ୍ୟତା ହେଇଥାଏ ମହାବିପଦ ଦଳ ପାଇଁ, ସତ୍ୟତା ନହେଇଥାଏ ଏ ଶସ୍ତା କର କାରବାର ପାଇଁ ନିନ୍ଦା କରିବି। ଆଗ ମୁଁ ନିଜେ ଇନକ୍ୱାରି କରେ।